ଆମ ଦେଶ 75 ବର୍ଷ ହେଲା ସ୍ୱାଧୀନତା ପାଇଗଲା। 75 ବର୍ଷର ସ୍ୱାଧୀନତା ପରେ ବି ଆମର ସବୁ ଗାଁକୁ ରାସ୍ତା ନାହିଁ, ପାନୀୟ ଜଳ ଯୋଗାଣ ହୋଇପାରୁନି, ବିଦ୍ୟୁତ ଆଲୋକ ନାହିଁ, ମାନେ ଲୋକମାନଙ୍କ ପାଇଁ ସର୍ବନିମ୍ନ ସୁବିଧା ବି ସୁଯୋଗ ବି ପହଞ୍ଚି ପାରିନି। ଆମେ ଯେଉଁମାନଙ୍କୁ ଆମର କର୍ତ୍ତା ଧର୍ତ୍ତା ଆଉ ମାନେ ନେତା ବୋଲି ଭାବେ ଯେଉଁମାନଙ୍କୁ କ୍ଷମତା ଆସନରେ ବସାଉଛେ, ସେମାନେ ବେଳକୁ ବେଳ ପରିପୃଷ୍ଟ ହେଉଛନ୍ତି, ବେଳକୁ ବେଳ ଧନୀରୁ ଅତି ଧନୀ ହେବାରେ ଲାଗିଛନ୍ତି। ଶିଳ୍ପପତିମାନେ ବି ଅତି ଧନୀ ହେବାରେ ଲାଗିଛନ୍ତି, କିନ୍ତୁ ଦେଶ ଋଣ ଭାରରେ ବୁଡ଼ି ବୁଡ଼ି ଚାଲିଛି। ରାଜନୈତିକ ଦଳମାନେ ମାନେ ଧନୀ ହେବାରେ ଲାଗିଛନ୍ତି। ଆଜି ଯଦି ଆମ ରାଜ୍ୟ କଥା କହିବା, ଓଡ଼ିଶାରେ ବିଜେଡ଼ି ହେଲା ସବୁଠୁ ଧନୀ ରାଜନୈତିକ ଦଳ। ଯଦି ଦେଖାଯାଏ ଭାରତୀୟ ସ୍ତରରେ ବିଜେପି ହେଲା ସବୁଠୁ ଧନୀ ରାଜନୈତିକ ଦଳ। ତାହେଲେ ଭୁଲ କେଉଁଠି ରହିଲା? ଭୁଲ ରହିଲା ଯେ ଆମମାନଙ୍କୁ, ସାଧାରଣ ଜନତାମାନଙ୍କୁ ଗୋଟେ ଭୁଲ ଧାରଣା କରିଦିଆଯାଇଛି ଯେ ରାଜନୀତିକୁ ଆସିବାଟା ବହୁତ ଖରାପ, ରାଜନୀତିଟା ଅପଙ୍କ ଦଲଦଲ, ଭଲ ଲୋକଙ୍କର ଏଠି କିଛି ସ୍ଥାନ ନାହିଁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ସେଇଥିରେ ଯାହାଫଳରେ କି ଆମର ଶିକ୍ଷିତ ଯୁବକ ଯେଉଁମାନଙ୍କର ଆକ୍ଚୁଆଲି ମନୋବୃତ୍ତି ଅଛି ଯେ ସମାଜରେ କିଛି ପରିବର୍ତ୍ତନ କରିବା ଦରକାର, ସେମାନେ ଆଉ ଆଗକୁ ଆସୁନାହାନ୍ତି। କିନ୍ତୁ ନାହିଁ, ଆମେ 2022 ମସିହାରେ ବର୍ତ୍ତମାନ ପହଞ୍ଚିଛେ। ସମାଜ ବିଭିନ୍ନ ଭାବରେ ବଦଳି ସାରିଲାଣି, ଲୋକମାନେ ଜାଣିସାରିଲେଣି। ତେଣୁକରି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଅନୁରୋଧ, ସେମାନେ ରାଜନୀତିକୁ ଆସନ୍ତୁ ଏବଂ ସମାଜ ସୁଧାରିବାରେ ମାନେ ଭାଗିଦାରୀ ହୁଅନ୍ତୁ। ଆଟଲିଷ୍ଟ ନିଜ ପାଇଁ ନହେଲେ ବି ଆଗାମୀ ପିଢ଼ି ପାଇଁ ତ ସମାଜକୁ ଆମେ ବଦଳାଇ ପାରିବା ନା। ଆଉ କେତେଦିନ ଏମିତି ମାନେ ଟଙ୍କିକିଆ ଚାଉଳ ହେଉ କି 500 ଟଙ୍କା ବଦଳରେ ନିଜର ଅଧିକାରକୁ ବିକ୍ରୟ କରିକି ଆମେ ଚାଲିଥିବା, ପରସ୍ପରକୁ ଠକି ଚାଲିଥିବା ଆମେ। ଚାଲନ୍ତୁ ନା ଏକଠି ହେଇକି ସମାଜକୁ ସୁଧାରିବା।